ଅଛି ସକାଳ 4:30 ବରମୁଣ୍ଡା ବସ୍ ଷ୍ଟାଣ୍ଡ ବସ୍କୁଲୁ। ଆଜିର ଟ୍ରିପ୍ ହେଉଛି ଟୁୱାର୍ଡ଼ସ ରାଜସ୍ଥାନ ଟ୍ରିପ୍। ଆଉ ଆଜିର ଫାର୍ଷ୍ଟ ଡେ ଟାର୍ଗେଟ୍ ହେଉଛି ନାଗପୁର। ଅଲମୋଷ୍ଟ 850 ଆରାଉଣ୍ଡ 850 860 କିଲୋମିଟର୍ସ ଦେଖିବା କେତେ ଯାଏଁ ଟାଣି ହେଉଛି। ଭୁବନେଶ୍ୱର ଟୁ ବାଇ ରୋଡ୍ ରାଜସ୍ଥାନ ଆଣ୍ଡ ଫାର୍ଷ୍ଟ ଡେ ଟାର୍ଗେଟ୍ ନାଗପୁର। ଲେଟ୍ସ ସକାଳୁ ସକାଳୁ ଓଡ଼ିଆ ଛୁଆ ତ ଓଡ଼ିଆ ଓଡ଼ିଆ ଗୀତରୁ ଟ୍ରିପ୍ଟା ଷ୍ଟାର୍ଟ କରିବା। ଆଉ ନାୟରା ପେଟ୍ରୋଲ ପମ୍ପ ପେଟ୍ରୋଲ ପକେଇଦବା, ଦେଖିବା ଏ ପେଟ୍ରୋଲଟା କେମିତି କ'ଣ କେତେ କ'ଣ ମାଇଲେଜ୍ ଦେଖାଉଛି। ସକାଳୁ ସକାଳୁ ବାହିରେ କଟିବା ଷ୍ଟାର୍ଟ ହେଲା। ଏଇଟା ହେଉଛି ଆଠଗଡ଼ ରୋଡ଼ରୁ ଭୁବନେଶ୍ୱର ଆଠଗଡ଼ ରୋଡ଼ ଦେଇ ଗଲେ ଅନୁଗୁଳଟା ବାଇପାସ୍ ଡାଇରେକ୍ଟ ସମ୍ବଲପୁର ପହଞ୍ଚେ। ପଛରେ ଦେଖାହଉଛି ଏଇଟା ମୟୂର, କେଉଁଠି ଦେଖାହଉଛି ଏଇଠି ଦେଖାହଉଛି। ମୟୂର ଗୋଟେ 1, 2, 3, 4, 5 କେତେ ଗୁଡ଼ା ଦେଖିଲୁ ମୟୂର ଦେଖିଲୁ ତ ଦେଖିଲୁ ନା ମୟୂର ହଁ ମେଲ ତ ଏତେ ଦୂରରୁ ଦେଖାହଉଛି କି ମେଲ ମୟୂର କି ଫିମେଲ ମୟୂର ବିଲ ସାରା ମୟୂର ଖାଲି ଭର୍ତ୍ତି ଚାଲ। ରାସ୍ତା ସାଇଡ଼ରେ ଗୋଟେ ମିନି ଝରଣା ବ୍ୟୁଟିଫୁଲ ବରଗଡ଼ ଆଉ 42 ରାୟପୁର 274 280 କିଲୋମିଟର ଦିସ୍ ଇଜ୍ ସମ୍ବଲପୁର ଅଇଁଠାପାଲି ଛକ। ଏଠି ନାହିଁ ରାଜସ୍ଥାନ ପଳେଇଲେ ଯେ ଅଟୋ ଏଇଟା ହେଉଛି ଲଞ୍ଚ ପଏଣ୍ଟ। ଏଇଟା ରାୟପୁରର ନ୍ୟାସନାଲ ହାଇୱେ ରୋଡ଼ ରାୟପୁର ଜଷ୍ଟ ବାଇପାସ୍ କରି ରାୟପୁରରୁ କ୍ରସ୍ କରୁଛୁ। ବିରିୟାନୀ ହେଉଛି ୟୁନିଭର୍ସାଲ ଜିନିଷଟା, ଯୁଆଡ଼େ ଯିବ ବିରିୟାନୀ ଖାଇବ କାମ ଶେଷ। ଶସ୍ତା ସୁନ୍ଦର ମଜବୁତ ଜଲ୍ଦି ପ୍ରିପେୟାର ବି ହେଇଯିବ। ଘଣ୍ଟାଟେ ହେଲା ଚାଲିଛୁ, ଗୋଟେ ରାୟପୁର ସରିବାର ନା ନଉନି, ଚାଲିଛି ରାୟପୁର।
ଅପରୋଡ଼ିଂ ଏଉଠୁ ଷ୍ଟାର୍ଟ ହେଇଗଲା ବୋଧେ ମହାରାଷ୍ଟ୍ର ବର୍ଡ଼ରକୁ ଏଣ୍ଟର କରିବାର ଅଛି ବର୍ତ୍ତମାନ ଚାଲ ଶିବାଜୀ ମହାରାଜ କି ଚାଲ ବାପାରେ କେତେ ବଡ଼ ଟୋଲଗେଟ୍ ଏକଦମ ୱେଟ୍ ୱାଇଜ୍ ଲେନ୍ ସବୁ ତିଆରି ହେଇଛି ଆଜି ସକାଳୁ 800 ପାଖାପାଖି 826 କିଲୋମିଟର ହେଇଗଲା ଆପଣ ତ ଚଲେଇଛନ୍ତି ଆଗରୁ 600 କିଲୋମିଟର ମୁଁ ଚଲେଇଛି ମାନେ ମୁଁ ମୋ କଥା କହୁଛି ମାନେ ମୁଁ ଆଜି 600 କିଲୋମିଟର ଚଲେଇଛି ଇଏ 600 କିଲୋମିଟର ଶୋଇଥିଲା ତାପରେ ଆପଣଙ୍କର ମୁଁ ଶୋଇବାର ମାନେ ଇଏଟା ଏଇଆ ହେଇଛି ଯେ ତାତ୍ପର୍ଯ୍ୟ ଏଇଆ କି ଯେ ମୁଁ ଏକ୍ଚୁଆଲି ଚାହୁଁନଥିଲି କାହିଁ ମନର କଷ୍ଟ ଦେବ ପିଲା ଗାଡ଼ି ଚଲେଇବା ପାଇଁ ଛଡ଼େଇଲେ ମୁଁ ସେଠି କହିଲି ତୁମେ ଆରାମସେ ଚଲାଅ ଠିକ୍ ଅଛି ଆଉ ଆମର ଗୋଟେ ବାପା ଆସିଥିଲେ ଖାଲି ଥମ୍ସ ଅପ୍ ପରେ ଥମ୍ସ ଅପ୍ ପିଇଲେ ତାପରେ ରାତିରେ ଆସିଲେ ଆମେ ଟିକେ ଲାଷ୍ଟ ନାଇଟ୍ ହୋଟେଲ ସର୍ଜାରେ ରହିଥିଲୁ ଭଲ ହୋଟେଲଟା ଆଉ ନାଗପୁର ହାଇୱେ ବାଇପାସର ଡାଇରେକ୍ଟ ରୋଡ୍ ସାଇଡ୍ ହାଇୱେ ସାଇଡ୍ରେ ହିଁ ଅଛି ମହାରାଷ୍ଟ୍ର ରୋଡ଼ ଗୁଡ଼ା କିନ୍ତୁ ଯାହାକୁ ବଢ଼ିଆ ଏକଦମ ନିଟ୍ ଆଣ୍ଡ କ୍ଲିନ୍ ଆଉ ସାଇଡ଼୍ରେ ସବୁ ଗଛ ଲଗାହେଇଛି ଫୁଲ ଗଛ ଟେଷ୍ଟ କରିବା ପାଇଁ କହିଲ ଭାଇ ପୁରା ମିଠା ପୁରା ମିଠା ମିଠା ପୁରା ବହୁତ ମିଠା ସାଙ୍ଘାତିକ ମିଠା ନା ଭାଇ ଭାଇ ସବୁ ମିଠାରେ ଏକ ନା କେତେ କମଳା ବଗିଚା ଦେଖ କେତେ କମଳା ହେଇଛି ନା ଭର୍ତ୍ତି ଗୋଟେ ଗୋଟେ ଗଛରେ ପୁରା ଭର୍ତ୍ତି ସେ ଗାର୍ଡେନ ଓନର ଜଣେ ଦେଖା ହେଇଗଲେ ସେଇଠି ଛିଡ଼ା ହେଇଥିଲେ ତ ସେ କହିଲେ କ'ଣ ଗୋଟେ ଛିଡ଼େଇ ଖାଇକି ରହୁଛନ୍ତି ଯିବା ତାକୁ ଘର ପୁରା ଗଛ ପାଖକୁ ଯିବା ଦେଖିବା ଗୋଟେ ଛିଡ଼େଇ ଖାଇବା ଯିବା ଦେଖିବା ବାବୁ ଦେଖେର କହ ପାଚିଛି ଦେଖେର ଏଇଟା ପାଚିବ ପୁରା ବକ୍ସ ନାଇସ୍ ପୁରା NH ସାଇଡ଼୍ରେ ଓପନ୍ ସମସ୍ତେ ଏଠି 100 ଟଙ୍କା ଆଣିକି 2 ଜଣ ଯାକ କିଣି ଖାଇଲେ ଆମର ଆମର ଡାଇରେକ୍ଟ ତୋଳା ହେଇ ଖାଇଲା ତୋଳା ହେଇ ଖାଇବ
नाइस टेस्ट ଡାଇନାମାଇଟ୍ ଲଗେଇ ବୋଧେ ପାହାଡ ଭାଙ୍ଗୁଛନ୍ତି ରୋଡ୍ ବନ୍ଦ କରାଯାଇଛି ବର୍ତ୍ତମାନ ବ୍ଲାଷ୍ଟିଂ ହବ ଅବେ ସେ କୋଉଠି ଯାଇ କୋଉଠି ହଉଛି ଯେ ଏଠୁ ଜୋର ସାଉଣ୍ଡ ହବ ହଁ ଜୋର ଯୋଉ ଲେଫ୍ଟ ସାଇଡ୍ କରାଯାଏନି ପାହାଡ଼କୁ କାଟିକି ରାସ୍ତା ବନାଯାଏ ଏଇଭଳିଆ ବ୍ଲାଷ୍ଟିଂ କରୁଛନ୍ତି ଏ ଦଶ ମିନିଟ୍ କହୁଛୁ ମାନେ ଅଧ ଘଣ୍ଟେ ମିନିଟ୍ ରାସ୍ତା ଗୁଡ଼ା ମାନେ ପୁରା ଚକାଚକ ପୁରା ଏକଦମ ଫୁଲ ଅଛ ଫୁଲ ଅଛି କିଛି ବାପା ପୁରା ମଉସା ଏକଦମ ପକା ବୟସ କେଉଁ ଘାଟ ତ ଜଣା ନାହିଁ କିନ୍ତୁ ବନାରସ ଟାଇପ୍ର ଲାଗୁଛି ଭଲ ଦେଖାହେଉଛି ଲସିଟା ପୁରା ଜବରଦସ୍ତ ପିଓର ଭେଜ୍ ରେଷ୍ଟୁରାଣ୍ଟ ଏନ୍ ଏଚ୍ ସାଇଡ଼୍ରେ ଲାଗି ସୋ ପିସ୍ ପାଇଁ ଗୋଟେ ଥାର ବି ଅଛି ପୁରୁଣା ଥାର ନୁହେଁ ଏଇଟା ଜିପ୍ଟା ଗୋଟେ ଜିପ୍ଟା ରଖାଯାଇଛି ପୁରା ଏକଦମ ମଡ଼ିଫାଏଡ଼୍ ଜିପ୍ ପୁରା ପ୍ୟୋର୍ ଭେଜ୍ ରେଷ୍ଟୁରାଣ୍ଟ ନାଇସ୍ ହୋଟେଲ୍ ଫାଇନାଲି ସମସ୍ତେ ରାସ୍ତାରେ ଦେଖା ହେଇଗଲେ ସବୁଥର ଅଲ୍ ଆର୍ ଗୋଇଂ ଫର୍ ଦ୍ୟାଟ୍ ପର୍ଟିକୁଲାର ରାଇଟ୍ ବାଜରେ ଦି ରୋଟି ମକ୍କି ଦି ରୋଟି